ଆସନ୍ତୁ ଆଜି ଆମେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱିତୀୟ ଶିଷ୍ୟ ଆନ୍ଦ୍ରିୟଙ୍କ ଜୀବନୀ ବିଷୟରେ ଜାଣିବା। ଆନ୍ଦ୍ରିୟ ଜଣେ ଭଲ ମିଶନେରୀ ଥିଲେ, କାହିଁକି ନା ସେ ପ୍ରଥମେ ଆପଣା ଭାଇ ସିମନ ପିତରଙ୍କୁ ଯୀଶୁଙ୍କ ନିକଟକୁ ଆଣିଥିଲେ। ସେ ପ୍ରଭୁଙ୍କର ପ୍ରଥମ ଶିଷ୍ୟ ଥିଲେ। ଆନ୍ଦ୍ରିୟ ନାମର ଅର୍ଥ ବଳବାନ। ଏ ହେଉଛନ୍ତି ସିମନ ଓ ପିତରଙ୍କ ଭାଇ। ଏଇ ଦୁଇ ଭାଇ ପ୍ରଥମେ ଡୁବକ ଯୋହନଙ୍କର ଶିଷ୍ୟ ଥିଲେ। ପ୍ରଭୁ ଯୀଶୁଙ୍କୁ ମସିହ ବୋଲି ସାକ୍ଷାତ ସ୍ୱୀକାର କରିବା ପରେ ସେ ନିଜ ଭାଇ ସିମନଙ୍କୁ ଯୀଶୁଙ୍କ ନିକଟକୁ ଆଣିଥିଲେ। 5000 ଲୋକଙ୍କୁ ରୋଟି ଦେବା ସମୟରେ ଆନ୍ଦ୍ରିୟ ସେହି ପିଲାଠାରୁ ରୋଟି ଓ ମାଛର ସନ୍ଧାନ ପାଇ ଯୀଶୁଙ୍କୁ ଜଣାଇଥିଲେ। ପୁଣି ଗ୍ରୀକମାନେ ଯୀଶୁଙ୍କୁ ସାକ୍ଷାତ କରିବାକୁ ଚାହିଁବାରୁ ଏ ସେମାନଙ୍କୁ ଯୀଶୁଙ୍କ ପାଖକୁ ଘେନି ଯାଇଥିଲେ। ସାଧୁ ଆନ୍ଦ୍ରିୟ ଜଣେ ଉଦ୍ଯୋଗୀ ବୋଲି କୁହାଯାଏ। ଜୈତୁନ ପର୍ବତରେ ସେ ଅନ୍ୟ ଶିଷ୍ୟମାନଙ୍କ ସଙ୍ଗରେ ଯୀଶୁଙ୍କୁ ପଚାରିଥିଲେ, ଶେଷ କାଳ କେବେ ଘଟିବ? ପ୍ରେରିତମାନଙ୍କ ନାମ ତାଲିକାରେ ଏହାକୁ ଦ୍ୱିତୀୟ ସ୍ଥାନ ଦିଆଯାଇଅଛି। ଶାସ୍ତ୍ରରେ ଏହାଙ୍କ ବିଷୟରେ ଅଧିକ କିଛି ଲେଖାଯାଇ ନାହିଁ। ଯିରୂଶାଲମ ମଣ୍ଡଳୀ ସ୍ଥାପନ ଓ ବୃଦ୍ଧି ପାଇବା ପରେ ତାଡ଼ନା ଦେବାରୁ ପ୍ରେରିତମାନେ ଛିନ୍ନ ଭିନ୍ନ ହୋଇଥିଲେ। ମୌଳିକ ଇତିହାସର ଲେଖକ ୟୁସିବିୟସ୍ କହନ୍ତି, ଆନ୍ଦ୍ରିୟ ଉଥିୟ ଦେଶକୁ ପଳାଇ ଯାଇ ପ୍ରଚାର କରୁଥିଲେ ଏବଂ ଗ୍ରୀକ୍ ଦେଶରେ ଆଖାୟା ଅନ୍ତର୍ଗତ କୋଟା ନଗରରେ ସେ କ୍ରୁଶାର୍ପିତ ହୋଇ ମୃତ୍ୟୁଭୋଗ କରିଥିଲେ।